ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଖଦରାକୁ କେତେବେଳେ କେମିତି ଓ କେତେ ମାତ୍ରାରେ ଖାଇବା ଦରକାର, ଏହାର ଲାଭ ଓ କ୍ଷତି କ'ଣ ଓ ଏହାକୁ କାହା ସହିତ ଖାଇଲେ ବହୁତ ଲାଭ ମିଳିଥାଏ। ଯଦି ଆପଣ ଓଜନ କମାଇବା ବା ବଢ଼ାଇବାର ଡାଏଟକୁ ଫଲୋ କରୁଛନ୍ତି, ତେବେ ଆପଣଙ୍କୁ ଖଦରା କେମିତି ଖାଇବା ଉଚିତ। କିନ୍ତୁ ଖଦରା ବିଭିନ୍ନ ପ୍ରକାରର, ଏମିତି କିଛି ଖଦରା ଅଛି ଯାହାକୁ କେବେ ବି ଖାଇବା ଉଚିତ ନୁହେଁ। ଏହିସବୁ ବିଷୟରେ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। ତ ସାଙ୍ଗମାନେ, ଖଦରା ଡ୍ରାଏ ଫ୍ରୁଟ୍ ମାନେ ଶୁଖିଲା ଫଳ ଶ୍ରେଣୀରେ ଆସିଥାଏ, ଯେଉଁଥିରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ର ମାତ୍ରା ଅଧିକ ଥାଏ, ଯାହାକି ଶରୀରକୁ ଏନର୍ଜି ପ୍ରଦାନ କରିବାର କାମ କରିଥାଏ। ଏହା ସହିତ ଏଥିରେ କେତେ ପ୍ରକାରର ଭିଟାମିନ୍ସ ଓ ମିନେରାଲ ଥାଏ, ଯାହାକି ବ୍ରେନ୍ ଫଙ୍କସନକୁ ଇମ୍ପ୍ରୁଭ୍ କରିବା ସହିତ ହାଡ଼କୁ ମଜବୁତ କରିବାର କାମ କରିଥାଏ। ଏଥିରେ ଫ୍ଲେଭୋନଏଡ୍, ଫେନୋଲିକ୍ ଏସିଡ୍ ଓ ଆଣ୍ଟିଅକ୍ସିଡେଣ୍ଟ ସ୍ମରଣ ଶକ୍ତିକୁ ବଢ଼ାଇବା ସହିତ ଆଖି ପାଇଁ ଭଲ ଓ କ୍ୟାନ୍ସର ପରି ରୋଗ ସହିତ ଲଢ଼ିବା ପାଇଁ ସାହାଯ୍ୟ କରେ। ଏହାକୁ କେବେ ଓ କେମିତି ଖାଇବା ଦରକାର? ଏମିତି ତ ଖଦରାକୁ ଆପଣ କେବେ ବି ଖାଇପାରିବେ, କିନ୍ତୁ ପୁରା ଦିନରେ ଏମିତି 3ଟି ସମୟ ଅଛି। ଯଦି ଆପଣ ସେହି ସମୟରେ ଖଦରାକୁ ଖାଇବେ, ତାହେଲେ ଆପଣଙ୍କୁ ଅଧିକ ଲାଭ ମିଳିବ। ନମ୍ବର 1, ସକାଳେ ଖାଲି ପେଟରେ। ନମ୍ବର 2, ଦ୍ୱିପହର ଖାଦ୍ୟ ଖାଇବା ପୂର୍ବରୁ 11ଟା ଓ 12ଟା ଭିତରେ ଆପଣ ଖଦରାକୁ ଖାଇପାରିବେ। ନମ୍ବର 3, ସନ୍ଧ୍ୟା 4ଟା ଓ 5ଟା ସମୟରେ ଯଦି ଆପଣଙ୍କୁ ଭୋକ ଲାଗୁଛି, ତେବେ ଆପଣ ଖଦରାକୁ ଖାଇପାରିବେ। ଏତିକି ନୁହେଁ, ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି ତ ଏହାକୁ ପ୍ରି ପୋଷ୍ଟ ୱାର୍କଆଉଟ୍ ମିଲ୍କ ରୂପରେ ଏଗ୍ ହ୍ୱାଇଟ୍ ମାନେ ଅଣ୍ଡାର ଧଳା ଭାଗ ସାଥିରେ ଖାଇପାରିବେ, କାରଣ ଏମିତି ଖାଇବା ଦ୍ୱାରା ଶରୀରକୁ କାର୍ବୋହାଇଡ୍ରେଟ୍ ଓ ପ୍ରୋଟିନ୍ ଦୁଇଟି ଯାକ ମିଳିଥାଏ। ଏହାକୁ ଛାଡ଼ିଦେଲେ ଖଦରାକୁ ଚିନି ଜାଗାରେ ବି ବ୍ୟବହାର କରାଯାଇପାରିବ, କାରଣ ଏହା ଚିନି ପରି ମିଠା ହେବା ସହିତ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଖଦରାରୁ ହୋଇଥିବା ଚିନି ଅନଲାଇନ୍ ବି କିଣିପାରିବେ, କିନ୍ତୁ ଏହାର କ୍ୱାଲିଟି ଭଲ ହୋଇନଥାଏ। ଏଥିପାଇଁ ମୁଁ ଆପଣଙ୍କୁ କହିବି, ଏହାକୁ ଆପଣ ନିଜ ଘରେ ହିଁ ତିଆରି କରନ୍ତୁ। ଏଥିପାଇଁ ଆପଣଙ୍କୁ ଖଦରାକୁ ଭଲ ଭାବରେ ଖରାରେ ଶୁଖାଇ ଦିଅନ୍ତୁ ଓ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ପୁରା ଗୁଣ୍ଡ ହୋଇଗଲା ପରେ ଆପଣଙ୍କ ଇଚ୍ଛା ଯେଉଁଠି ବି ବ୍ୟବହାର କରିପାରିବେ। ଆପଣ ଏହି ଗୁଣ୍ଡକୁ ଚିନି ଜାଗାରେ ବି ବ୍ୟବହାର କରିପାରିବେ। ବିଶ୍ୱାସ କରନ୍ତୁ, ଆପଣ ଏହାକୁ ଯେଉଁଠି ବି ବ୍ୟବହାର କରିବେ, ଏହା ଚିନିଠୁ ବି ଅଧିକ ଟେଷ୍ଟ ଲାଗିବ। ଖଦରାରୁ ଚିନି କେମିତି ତିଆରି କରିବେ, ଆପଣଙ୍କୁ ଏହି ବିଷୟରେ ୟୁଟ୍ୟୁବରେ ବହୁତ ଭିଡ଼ିଓ ମିଳିବ। ଏବେ କଥା ହେବା କି ଆପଣ ଗୋଟିଏ ଦିନରେ କେତୋଟି ଖଦରା ଖାଇପାରିବେ। ତ ସାଙ୍ଗମାନେ, ଏହା ଆପଣଙ୍କ ବଡି ଉପରେ ଡିପେଣ୍ଡ କରିଥାଏ। ଖଦରା ଗୋଟିଏ ଶୁଖିଲା ଫଳ ହୋଇଥିବାରୁ ଏଥିରେ ନ୍ୟାଚୁରାଲ ସୁଗାର ଓ କ୍ୟାଲୋରି ବହୁତ ମାତ୍ରାରେ ଥାଏ। ଏଥିପାଇଁ ଗୋଟିଏ ଥରରେ ଅଳ୍ପ ଖାଇବା ଦରକାର। ଶରୀରର ବିକାଶ ପାଇଁ ସକାଳେ ଖାଲି ପେଟରେ 2ରୁ 3ଟା ଖଦରା ଖାଇବା ବହୁତ ଭଲ। ଏହିଭଳି ଭାବରେ ଖଦରାର ବ୍ୟବହାର କରିବା ଉଚିତ। ଏବେ କଥା ହେବା, ଯଦି ଆପଣ ଓଜନ କମାଇବା ଓ ବଢ଼ାଇବାର ଡାଏଟକୁ ଫଲୋ କରୁଛନ୍ତି, ତେବେ ଏଥିପାଇଁ ଖଦରାକୁ ଆପଣ କେମିତି ଖାଇବା ଦରକାର। ଖଦରା ହାଇ କ୍ୟାଲୋରି ଫୁଡ୍ ହେବା କାରଣରୁ ଏହା ଓଜନ କମାଇବାରେ କୌଣସି ଖାସ୍ ରୋଲ୍ ପ୍ଲେ କରିନଥାଏ। ଯଦି ଆପଣ ଓଜନ କମାଇବା ପାଇଁ ଡାଏଟ୍ ଫଲୋ କରୁଛନ୍ତି, ତେବେ ଖଦରାକୁ ଗୋଟିଏ ହେଲ୍ଦି ଫୁଡ୍ ପରି 4ରୁ 5ଟା ଆପଣ ଗୋଟିଏ ଦିନରେ ଖାଇପାରିବେ, କିନ୍ତୁ ଅଧିକ ମାତ୍ରାରେ ଏହାର ବ୍ୟବହାର କରିବା କଥା ନୁହେଁ, କାରଣ ଯଦି ଆପଣ ଅଧିକ ଖାଇବେ, ତାହେଲେ ଓଜନ କମିବା ଜାଗାରେ ଆପଣଙ୍କର ଓଜନ ବଢ଼ିବ। ଯଦି ଆପଣ ହେଭି ୱାର୍କଆଉଟ୍ କରୁଛନ୍ତି ଓ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତ 5ରୁ 6ଟା ଖଦରାକୁ କୌଣସି ପ୍ରୋଟିନ୍ ଫୁଡ୍ ସାଥିରେ ଖାଇବା ଦରକାର। କେଉଁ ଖଦରାକୁ ଖାଇବା କଥା ନୁହେଁ? ସାଙ୍ଗମାନେ, ଖଦରା ତ କେତେ ପ୍ରକାର ଥାଏ, ଯେଉଁଥିରୁ ପ୍ରାୟ ଅଧିକ ଖଦରା ଶରୀର ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଗୋଟେ ଖଦରା ଏମିତି ହୋଇଥାଏ, ଭିତର ତ ଶୁଖିଲା ଥାଏ ଓ ବାହାର ଚିପଚିପା ଓ ରସରେ ଭରି ରହିଥାଏ। ମାନିନିଅ, ଏହା ଖଦରା ନୁହେଁ, ଏହା ହେଉଛି ଗୋଲାପଜାମୁ। ଏହି ଖଦରାକୁ ଚିନି ଶିରାରେ ବୁଡ଼ାଇ କଢ଼ାଯାଇଥାଏ, ସେଥିପାଇଁ ଏହାର ବାହାର ଗୋଲାପଜାମୁ ପରି ଦେଖାଯାଏ। ଏହି ଖଦରା ବହୁତ କମ୍ ଦାମରେ ସବୁ ଜାଗାରେ ମିଳିଯାଇଥାଏ, କିନ୍ତୁ ଏହିଭଳି ଖଦରାକୁ ବାରମ୍ବାର ବ୍ୟବହାର କରିବା ଦ୍ୱାରା ଲାଭ ବଦଳରେ ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ। ଏଥିପାଇଁ ଆପଣ ଯେମିତି ବି ଖଦରା କିଣନ୍ତୁ, ଗୋଟିଏ କଥାର ଧ୍ୟାନ ରଖି ଖଦରାର ବାହାର ପଟ ରସିଲା ହୋଇନଥିବ, କାରଣ ଖଦରାର ଭିତରେ ରସ ଥାଏ, ବାହାରେ ନୁହେଁ। ଯେଉଁ ଖଦରାରେ ବାହାରେ ରସ ଥାଏ, ତାକୁ ତ ଏହି ମଣିଷମାନେ ହିଁ ତିଆରି କରିଥାନ୍ତି। ଆପଣମାନେ ଏବେ ବୁଝିସାରିଥିବେ କି ଖଦରା କେମିତି, କେତିକି ଓ କେତେବେଳେ ଓ କେଉଁ ପ୍ରକାରର ଖଦରା ଖାଇବା ଉଚିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଦେଖା ହେବା ଗୋଟିଏ ନୂଆ ଭିଡ଼ିଓ।